ଲୋକମାନେ କେବଳ କଳାକାରକୁ ଭଲ ପାଆନ୍ତି ସେଇଟା ସେଇଟା ଆମେ ଭାବୁ ଲୋକମାନେ ମାନେ କଳାକାର ମାନେ କିନ୍ତୁ ଜନତାଙ୍କ ପାଇଁ ଯୋଉଥାନ୍ତି ଲୋକମାନେ ବହୁତ ଖୁସି ଖୁସି ଥାନ୍ତି ଲୋକମାନଙ୍କ ନିଜର ହେଇଥାନ୍ତି ଲୋକମାନଙ୍କୁ ଆମର ଜନତା ମାନଙ୍କ ପାଇଁ ସେଇଟା ଲିଖୁଛି ବହୁତ କରି ଆସୁଛନ୍ତି ସମସ୍ତେ ତାଙ୍କ ସାଙ୍ଗରେ ଥାନ୍ତି ସେଇଟା ହିଁ ବହୁତ ବଡ କଥା ଏଇଟା ମୁଁ ଆଜି ନୁହଁ ମୁଁ ପର୍ସନାଲି ତାଙ୍କର ବହୁତ ସାରା ପ୍ରୋଗ୍ରାମରେ ଆସିଛି ଆଗରୁ ପର୍ସନାଲି ମୁଁ ତାଙ୍କ ସହିତ ଜଡିତ ଭଲ ପାଇବା ତାଙ୍କୁ ମୋତେ ମିଳିବା ଶିଖିଛି ଧର୍ମଶାଳାରେ ଆସିବାକୁ ମିଳିଲା ତାଠୁ ଏତେ ବଡ ଗୋଟେ ଗ୍ୟାଦରିଂ ଏତେ ଲୋକଙ୍କର ମାନେ ସମାଗମ ହେଇଛି ଏସବୁ ଆସିଛନ୍ତି ବହୁତ ଖୁସି ଲାଗୁଛି ଆଉ ବହୁତ ସାରା ଭଲ ପାଇବା ମିଳିଛି ତେଣୁ ଆଜିର ଏଇ ଓଡ଼ିଆ ନବବର୍ଷ ଆହୁରି ସ୍ପେଶାଲ ହେଇଯାଇଛି ଧର୍ମଶାଳାକୁ